ମୁଁ ଅଜୟ, ଆପଣଙ୍କର ପ୍ରିୟ ୟୁଟ୍ୟୁବର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ଅଜୟ ଏଣ୍ଟରଟେନମେଣ୍ଟ। ଆଜି ହେଉଛି ମୋ ବଡ଼ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଆଉ ପ୍ରଥମ ଶ୍ରାଦ୍ଧବାର୍ଷିକରେ ବହୁତ କିଛି ଯୋଜନା ଆମେ କରିଛୁ ଏବଂ ଆରମ୍ଭ କରାଯାଇଛି। ଭୋଜି ଭାତ ଷ୍ଟାର୍ଟ ହେଇଗଲାଣି। ଗୋଟାଏ ବେଳକୁ ଲୋକ ଖାଇବେ ଏବଂ ବହୁତ ସୁରୁଖୁରୁରେ ଆମେ କାର୍ଯ୍ୟକୁ ଆରମ୍ଭ କରିଛୁ ଏବଂ ଆରମ୍ଭ କରିଛୁ ମାନେ ଆରମ୍ଭ ଶେଷ କରିବୁ ନିଶ୍ଚିନ୍ତ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଭିଡ଼ିଓଟା। ଆଉ ଆପଣମାନେ ଚ୍ୟାନେଲକୁ ମୋ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ବୋଲିକି ଆପଣ ଦେଖୁଛି ଆଜି ଆମର ଶ୍ରାଦ୍ଧ ବାର୍ଷିକରେ କ'ଣ ସବୁ ଯୋଜନା କରାଯାଇଛି। ଚାଲନ୍ତୁ। ନନା ଆସିକି ଆମର ପହଞ୍ଚି ଗଲେଣି। ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଆମର। ଆଜି ଗୋଟାଏ ବେଳକୁ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଏ ନନା ଗୋପାଳ ନା ରୋଷେଇ ଷ୍ଟାର୍ଟ ହେଇଗଲାଣି। ବେସନ କଟା ହବ। ଗୋଟାଏ ବେଳକୁ ନିମନ୍ତ୍ରଣ। ଆଜି ଯେହେତୁ ପ୍ରଥମ ଶ୍ରାଦ୍ଧବାର୍ଷିକ, ତ ହେଇଗଲାଣି ପାଇଁ ଆଳୁ କଟା ହଉଛି। ନନା ତାଙ୍କର ଚଲେଇଲେ ହିଁ କାଟିବା। ରୋଷେଇ ପ୍ରାୟ ସରିବା ସରିବା ଆରମ୍ଭ ହେଲାଣି। ଆଉ ଅଳ୍ପ ସମୟ ଭିତରେ ରୋଷେଇ ସରିଯିବ। ରୋଷେଇ ସରିଲା ପରେ ଲୋକମାନେ ଆସି ପହଞ୍ଚିଯିବେ ଗୋଟାଏ ବେଳେ। ଦେଖୁଥିବା, ରୋଷେଇ ଆମର ବୋଧେ ସରିବା ସରିବା ହେଲାଣି। ଅଳ୍ପ ସମୟ ଭିତରେ ରୋଷେଇ ସରିଯିବ। ଆଉ ଏଥର ଶ୍ରାଦ୍ଧ ବାର୍ଷିକ ପ୍ରଥମ ଭଲରେ ଭଲରେ କଟିଲା ଏବଂ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଖାଇକି ଗଲେ। ଆଉ ଭିଡ଼ିଓ ବି ଭଲ ବନେଇ ହେଲାନି, କାହିଁକିନା ଭାରି ଟେନସନରେ ଥିଲି। ଖାଇବା ପିଇବା ନା ନା ଝାମେଲା ପ୍ରବଳ ଥିଲା। ଯାହା ହଉ, ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଗୋବରୀ ରାଉଣ୍ଡ। ଆପଣଙ୍କୁ ଦେଖାଉଛି, ହେଉଛି ଆମର ଗୋବରୀ ରାଉଣ୍ଡ। ଆସୁଛି 4ଟା ବେଳେ ରନିଂ ଟିକେ ମରା ହବ ନିଶ୍ଚିନ୍ତ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଟିକେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।